हे देव हे जैत हे भुवनेक बन्धो, हे कृष्ण हे चपल हे करुणेक सिन्धु, हे नाथ हे रमण हे नयनाभिराम, हा हा कदानुभवितासि पददृशो मे। श्री जगन्नाथ महापुराण एकादश अध्याय श्रीकृष्णଙ୍କ देहावसान ଓ ଜରାସବର ବୃତ୍ତାନ୍ତ। ସୁଜନେ ଶୁଣ ପ୍ରଭୁ କଥା, ଦୂର ହୋଇବ ଭବ ବ୍ୟଥା। ନୈମିଷାରଣ୍ୟେ ମୁନିଗଣ, ଶୁଣନ୍ତି ପ୍ରଭୁଙ୍କ ଆଖ୍ୟାନ। ରୋମ ପୁଲକ ହୁଏ ଦେହି, ସ୍ୱେଦ ପୁଲକ ଜାତ ହୋଇ। ଅଶ୍ରୁ ଗଦ୍ଗଦେ କହୁଛନ୍ତି, ଆହୁରି କୁହ ମହାଯତି। ତହିଁ ଉତ୍ତାରେ କିସ ହେଲା, ଯଦୁବଂଶର ଧ୍ୱଂସ ଲୀଳା। ସେହି ଲୀଳାରୁ ଜଗନ୍ନାଥେ, କିପରି ଆସିଲେ ଶ୍ରୀକ୍ଷେତ୍ରେ। ମୁନିଗଣଙ୍କ ବାଣୀ ଶୁଣି, ସହାସ୍ୟେ ବୋଲନ୍ତି ଜୈମିନୀ। ଜୈମିନୀ ଉବାଚ, ଶୁଣ ହେ ମହାମୁନିଗଣ, ପ୍ରଭାସ ତୀର୍ଥେ ଭଗବାନ। ଯଦୁପୁତ୍ରଙ୍କୁ ନାଶ କଲେ, ଶେଷରେ ପ୍ରଦ୍ୟୁମ୍ନ ମାଇଲେ। ପୁତ୍ରଙ୍କ ମଧ୍ୟେ ସେ ହୁଷାର, ସ୍ୱୟଂ କନ୍ଦର୍ପ ଅବତାର। ନିଜର ସୁନ୍ଦର ସୃଷ୍ଟିକୁ, ଆପଣେ ବଧ କଲେ ତାକୁ। ମାୟା ତ ପ୍ରଭୁଙ୍କୁ ନ ଗ୍ରାସେ, ନଥାନ୍ତି ତ୍ରିଗୁଣ ଆବେଶେ। ତଥାପି କାମ ବଧ କାଏ, ଚକ୍ଷୁ ପୂରିଲା ଅଶ୍ରୁ ଜଳେ। ପୀତାମ୍ବରୀରେ ପୋଛି ଦେଲେ, ଶିଆଳି ସେଜରେ ଶୋଇଲେ। ଏଥୁ ଅନ୍ତରେ ହେଲା ଯାହା, ଶୁଣ ହେ ମୁନି କୁଳ ନାହା। କୋଟି କାମ ଛବି, ଦୁଃଖେ ଗଲା ଦ୍ରବି, ପ୍ରଦ୍ୟୁମ୍ନର ନାଶ କରି। ଚକ୍ରହସ୍ତୁ ଗଲା ଆଉ ନ ଫେରିଲା, ଶ୍ରୀହୀନ ହୋଇଲେ ହରି। ଶିଆଳି ଲତାରେ ଶୟନ କରିଲେ, ସୁରେଶ୍ୱର ବନେ ଯାଇ। ଦ୍ୱାରକାବାସୀଙ୍କୁ ସମ୍ବାଦ ଦେବାକୁ, ସାତ୍ୟକୀକୁ ପଠିଆଇ। ଦ୍ୱାରାବତୀ ପୁରୀ ସର୍ବନର ନାରୀ, ତକ୍ଷଣେ ନଗ୍ର ତେଜିଲେ। ନନ୍ଦ ବସୁଦେବ ଦେବକୀ ଯଶୋଦା, ଅନଳରେ ଝାସ ଦେଲେ। ଯେ କାଳେ ସକଳେ ବାହାର ହୋଇଲେ, ଅବତାର ଅନ୍ତ ଶୁଣି। ସମୁଦ୍ର ଜଳରେ ଦ୍ୱାରକା ବୁଡ଼ିଲା, ଦ୍ୱାପର ଶେଷରେ ପୁଣି। ଏମନ୍ତେ ପୁଣି ଯାହା ହେଲା, ସାଦରେ ଶୁଣ ମୁନିବଳା। ଲୌହ ମୂଷଳ ଶେଷ ଖଣ୍ଡ, ଜରାସବର କଲା କାଣ୍ଡ। ସେ କାଣ୍ଡ ଗୋଟି ରଖିଥିଲା, ଶୁଣ ସୁଜନେ ଯାହା ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ରାତ୍ରି ସେଇ, ଜରା ଆଖିରେ ନିଦ ନାଇଁ। ରାତ୍ରି ପାଇବା ବାକି ଥିଲା, ଶବର ଶୟନ ଉଠିଲା। ଚନ୍ଦ୍ର ଯୋଛନା ପଡ଼ିଅଛି, ଦିବସ ପରାଏ ଦିଶୁଛି।
ଭାବିଲା ଏବେ ଚଳିଯିବି, ବନରେ ଶିକାର କରିବି। ଏହି ସମୟରେ ମୃଗମାନେ ଆସିବେ ଜଳର ସନ୍ଧାନେ, ସୁଖରେ ଶିକାର କରିବି, ମୃଗ ଘେନିଣ ଗୃହେ ଯିବି। ଏମନ୍ତେ ଭାବି ଜରା ଗଲା, ନୀଳ ପର୍ବତେ ପ୍ରବେଶିଲା। ପର୍ବତ କାନନେ ଖୋଜିଲା, କାହିଁ ଶିକାର ନ ପାଇଲା। ଦକ୍ଷିଣେ ଦେଖିଲା ଅନାଇ, ଶିଆଳି ପତ୍ର ହଲୁଥାଇ। ସେହି ଦିଗକୁ ଚାହିଁ ଦେଲା, ଦେଖ ହୋ ଗୋବିନ୍ଦର ଲୀଳା। ଶୋଇଅଛନ୍ତି ଗିରିଧାରୀ, ଜରାକୁ ଦିଶେ ମୃଗ ପରି। ପୀତାମ୍ବରୀର ଛିଟମାନ, ମୃଗ ପରାଏ ଦୃଶ୍ୟମାନ। ପଦ୍ମଚରଣ ହଲୁଅଛି, ଜରା ମନରେ ଭାବୁଅଛି। ମୃଗର କର୍ଣ୍ଣ ନିଶ୍ଚେଇ, ତାହାକୁ ସର ବିନ୍ଧିବଇଁ। ଏହା ଭାବିଣ ବ୍ୟାଧ ଗଲା, ସୁଉଚ୍ଚ ଶିଳାରେ ବସିଲା। ଧନୁରେ ତୀରକୁ ଚଢ଼ାଇ, ଲକ୍ଷ୍ୟକୁ ଭେଦ କଲା ସେଇ। କ୍ଷିପ୍ର ଗତିରେ ତୀର ଗଲା, ପ୍ରଭୁଙ୍କ ଚରଣ ଭେଦିଲା। ଆର୍ତ୍ତ ଚିତ୍କାର ପ୍ରଭୁ କଲେ, କେ ଅଛ ବଞ୍ଚାଅ ବୋଇଲେ। ମନୁଷ୍ୟ କରୁଣ ଚିତ୍କାର, ଶୁଣି କମ୍ପିଲା ସେ ଶବର। ବୋଇଲା ଏ ମୁଁ କିସ କଲି, କାହାକୁ ବାଣ ନିକ୍ଷେପିଲି। ମୃଗ ନୁହଁଇ ଏ ମଣିଷ, ଧାଇଁଲା ଶିଆଳିର ପାଶ। ଯାହା ଦେଖିଲା ନେତ୍ରେ ତାର, ଭୟରେ କମ୍ପିଲା ଶରୀର। ସ୍ୱୟଂ ଜଗତପତି ସେଇ, ତାହାଙ୍କୁ ସର ବିନ୍ଧିଛଇଁ। ତ୍ରାହି ଅଚ୍ୟୁତ ବୋଲି କହି, ପାଦରେ ପଡ଼ିଲା କସେଇ। ବୋଇଲା ପ୍ରଭୁ କ୍ଷମା କର, ନ ଜାଣି କଲି ପାପ ଘୋର। ତୁମ୍ଭଙ୍କୁ ଜାଣି ନ ପାରିଲି, ମୃଗ ଭାବିଣ ନିକ୍ଷେପିଲି। ହେ ପ୍ରଭୁ ଦଣ୍ଡେ ଧୈର୍ଯ୍ୟ ଧର, ସ୍ୱହସ୍ତେ କାଢ଼ି ଦେବି ସର। କ୍ଷତକୁ ଫୁଙ୍କି ଦେବି ତୋର, ବିଷର ଜ୍ୱାଳା ହେବ ଦୂର। ଜାରାର ବଚନକୁ ଶୁଣି, ହସି ବୋଲନ୍ତି ଚକ୍ରପାଣି। ଶ୍ରୀକୃଷ୍ଣ ଉବାଚ, ହେ ବ୍ୟାଧ ଚିନ୍ତା ତୁ ନ କର, ଏହିଟି ଅଦୃଷ୍ଟ ମୋର। ବିଧି ରଚନା ଯାହା ଥିଲା, ତୋହରି ହସ୍ତରେ ହୋଇଲା। ତୋ ପୂର୍ବ ଜନ୍ମ କଥା ତୋତେ, କହୁଛି ଶୁଣ ଶ୍ରୁତି ପଥେ। ତ୍ରେତୟା ଯୁଗେ ତୁ ଶବର, ଅଙ୍ଗଦ ବାଳୀର କୁମର। ତୋ ପିତା ବଧ କଲି ମୁହିଁ, ନୀରବେ ଥିଲୁ ତୁ ଅନାଇ। ଅଶ୍ରୁ ସଜଳ ନେତ୍ରେ ଚାହିଁ, ପ୍ରତିଶୋଧର ଭାବ ନେଇ। ତୋତେ ମୁଁ ଦେଇଥିଲି ବର, ଆସିଲେ ସୁବାହୁ ଦ୍ୱାପର। ସେ ଯୁଗ ଅନ୍ତ କାଳେ ତୁଇ, ଜରା ଶବର ରୂପ ହୋଇ। ନିଶ୍ଚୟ ପ୍ରତିଶୋଧ ନେବୁ, ସ୍ୱହସ୍ତେ ମୋତେ ବିନାଶିବୁ। ପିତୃହତ୍ୟାର ପ୍ରତିଶୋଧ,
ଆଜି ତୁ ନେଇଅଛୁ ବ୍ୟାଧ, ସେତିକି ଚିନ୍ତା ତୁ ନ କର, ଯାଅ ତୁ ହସ୍ତିନାନବର। ପାର୍ଥ ସହିତେ ପାଣ୍ଡବଙ୍କୁ ଆଣ ମୋହର ସମୀପକୁ, ସେହି ଆସିଲେ ମୋର ପାଶ, ଅବତାର ମହେବ ଶେଷ। ବିଷରେ ଜଳେ ମୋ ଶରୀର, ଯାଅ ତୁ ବିଳମ୍ବ ନ କର, ତୋହର ବସୁ ନାମେ ସୁତ, ରହିବ ନୀଳ ପର୍ବତ। ମୋର ବିଗ୍ରହ ପୂଜା କରି, ଶେଷେ ଚଳିବ ନିତ୍ୟ ପୁରୀ, ବିଶ୍ୱାବସୁର ଅଂଶ ଯେତେ, ମୋତେ ପୂଜିବେ ଧରାଗତେ। ଜୈମିନୀ ଉବାଚ ପ୍ରଭୁଙ୍କ ଆଜ୍ଞା ଘେନି ଶିରେ, ଗଲା ସେ ହସ୍ତିନାନବରେ, ଧର୍ମରାଜଙ୍କୁ ପ୍ରଣମିଲା, ପ୍ରଭୁଙ୍କ ସମ୍ବାଦ କହିଲା। ଶୁଣି ଦୁଃଖିତ କୁନ୍ତୀ ସୁତ, ତକ୍ଷଣେ ହେଲେ ମୋହଗତ, କ୍ଷଣକେ ଚେତନା ପାଇଣ, ଚାରି ଭାଇଙ୍କୁ ହକାରିଣ। ଯୁଧିଷ୍ଠିର ଉବାଚ ବୋଇଲେ ଶୁଣ ଭାଇ ମୋର, ଡାକିଅଛନ୍ତି ଚକ୍ରଧର, ଯାଦବ ବଂଶ ନାଶ ହେଲା, ଦ୍ୱାରକା ଜଳରେ ବୁଡ଼ିଲା, ଏ ଜରାସର ମାରିଅଛି, ଶରୀରେ ବିଷ ଘାରିଅଛି, ପ୍ରାଣ ପ୍ରୟାଣ ଉପସ୍ଥିତ, ଦର୍ଶନ କରିବା ଅଚ୍ୟୁତ, ଚାଲ ସକଳେ ବେଗେ ଯିବା, ନହିଲେ ଅନାଥ ହୋଇବା। ଅଗ୍ରଜ ବଚନକୁ ଶୁଣି, ବୋଲନ୍ତି ସହଦେବ ପୁଣି। ସହଦେବ ଉବାଚ ଅଗ୍ରଜ ଶୁଣ ମୋ ବଚନ, ଯିବା ପ୍ରଭୁଙ୍କ ସନ୍ନିଧାନ, ହେଲେ ମୋର କଥା ମାନି, ଅର୍ଜୁନ ନ ଯାଆନ୍ତୁ ପୁଣି। ଯେବେ ସେ ଯିବେ ସଖା ଭାବେ, ତାଙ୍କ ଶରୀର ନ ଛୁଇଁବେ, ଛୁଇଁଲେ ନାରାୟଣୀ କଳା, ନେଇ ଚଳିବେ ନନ୍ଦବଳା। ଏତିକି କହି ତୁନି ହେଲେ, ପଞ୍ଚ ପାଣ୍ଡବ ଚଳିଗଲେ। ଜୈମିନୀ ଉବାଚ ଜାରାସଙ୍ଗତେ ପଣ୍ଡୁସୁତେ, ଚଳିଲେ ନୀଳ ପର୍ବତେ, ସେ ସୁରେଶ୍ୱର ବନଠାରେ, ଶିଆଳି ଲତା ବିତାନରେ, ଶେଷ ଶଯ୍ୟାରେ ଦାମୋଦର, କରନ୍ତି ଆରତେ ଚିତ୍କାର। ପାଣ୍ଡବେ ପ୍ରଣିପାତ କଲେ, ନୟନୁ ଅଶ୍ରୁ ବୁହାଇଲେ, ବୋଇଲେ କି ହେଲା, ଏହିକି ପ୍ରଭୁ ତୁମ୍ଭ ଲୀଳା। ଏକି କଲ ହେ ଭାବଗ୍ରାହୀ, ଦେଖିଲେ ଦେହ ନର ହୋଇ, ପାଣ୍ଡବଙ୍କର ବାଣୀ ଶୁଣି, ବୋଲୁଅଛନ୍ତି ନୀଳମଣି। ଶ୍ରୀକୃଷ୍ଣ ଉବାଚ ହେ ଧର୍ମରାଜ ଶୁଣ ବାଣୀ, ଦେହ ଛାଡ଼ିବିନି ସେ ପୁଣି, ଦ୍ୱାପର ଶେଷ ହୋଇଯିବ, ଧରାରେ କଳି ପ୍ରବେଶିବ, ଏବେ ସକଳେ ତୁମେ ଯିବ, ପ୍ରଭାସ ତୀର୍ଥରେ ମିଳିବ, ଦ୍ୱାରାବତୀର ପୁର ନାରୀ, ଅଛନ୍ତି ତହିଁ ବିଜେ କରି, ମୋ ଅଷ୍ଟ ପାଟରାଣୀ ତୁଲେ, ତାହାଙ୍କୁ ସଙ୍ଗେ ନେଇ ହେଳେ, ହସ୍ତିନାପୁରେ ପ୍ରବେଶିବ, ସମାନ ଦେଇ ନ ରଖିବ, ଅନ୍ତ ହୋଇଲେ କିଛି ଦିନ, ସ୍ୱର୍ଗକୁ କରିବ ଗମନ,
ପରୀକ୍ଷିତକୁ ରାଜା କରି ତେ ଯିବ ହସ୍ତିନା ନଗରୀ। ହେ ସଖା ପ୍ରିୟ ପାର୍ଥ ମୋର ବିଷରେ ଜଳଇ ଶରୀର। ତୁମ୍ଭରି ପରଶ ପାଇଲେ ସେ ଜ୍ୱାଳା ଶାନ୍ତ ହେବ ଭଲେ। ସଖା ହେ ବିଳମ୍ବ ନ କର ଶୀଘ୍ର ଆସିଣ ମୋତେ ଧର। ଜୈମିନୀ ଉବାଚ କେତେ ଯେ କାକୁସ୍ଥ ହୋଇଣ କହିଲେ ଦେବକୀ ନନ୍ଦନ। ସହଦେବର ବାକ୍ୟ ମାନି ଅର୍ଜୁନ ନ ଛୁଇଁଲେ ପୁଣି। ବିକଳେ ଦେବ ଚକ୍ରଧର ପାଶେ ଡାକନ୍ତି ପାର୍ଥ ବୀର। ଯହୁଁ ସେ ପାଶକୁ ନଇଲେ କ୍ରୋଧରେ ପ୍ରଭୁ ଯେ ବୋଇଲେ। ନାନାଦି କଟୁ ବାକ୍ୟ କହି ଭର୍ସନା କରନ୍ତି ମାଧୋଇ। ତଥାପି ଅଙ୍ଗ ନ ଛୁଇଁଲେ ତହୁଁ ମାଧବ ମାୟା କଲେ। ଶ୍ରୀକୃଷ୍ଣ ଉବାଚ ବୋଇଲେ ଆହେ ଅର୍ଜୁନ ହୋଇଲ ମିତ୍ର ଦ୍ରୋହୀ ପୁଣ। ତୁମ୍ଭଙ୍କୁ ରଖିବାର ପାଇଁ କିସନ କରିଅଛି ମୁଇଁ। ଗଧର ପାଦକୁ ଧରିଲି ପାଞ୍ଚଟି ପଡ଼ା ଭିକ୍ଷା କଲି। ସେସବୁ ବର୍ଣ୍ଣିବାର ପାଇଁ ସମୟ ଆଉ ମୋର ନାହିଁ। ହସ୍ତରେ ନ ଛୁଇଁଲେ ନାହିଁ ଧନୁହୂଳରେ ଦିଅ ଛୁଇଁ। ଜୈମିନୀ ଉବାଚ ମାୟାରେ ମୋହିତ ହୋଇଣ ତକ୍ଷଣେ ବୀର ଅର୍ଜୁନ। ନୟନୁ ଅଶ୍ରୁ ବୁହାଇଲେ ଧନୁହୂଳରେ ଛୁଇଁ ଦେଲେ। ଅର୍ଜୁନ ଦେହୁ କଳା ଯାଇ ଗୋବିନ୍ଦ ଅଙ୍ଗରେ ମିଶଇ। ମାୟାଧରଙ୍କ ମାୟା ବଳେ କେହି ତା ଜାଣି ନ ପାରିଲେ। ସକଳେ ରୋଦନ କରନ୍ତି ତ୍ରାହି ଅଚ୍ୟୁତ ଉଚ୍ଚାରନ୍ତି। ଅତି ଉଜ୍ଜଳ ତନୁ କାନ୍ତି ତକ୍ଷଣେ ବିବର୍ଣ୍ଣ ହୁଅନ୍ତି। ହସି ହସି ସେ ନୀଳମଣି ଚଳିଲେ ସ୍ୱଧାମକୁ ପୁଣି। ସଭିଙ୍କ ଆକୁଳ କ୍ରନ୍ଦନ ପୂରିଲା ସୁରେଶ୍ୱର ବନ। ପୁଣି ନିଜକୁ ବୁଝାଇଲେ ଶ୍ରୀକୃଷ୍ଣ ଶରୀରକୁ ନେଲେ। ନେଇଣ ମହୋଦଧି କୂଳେ ଚିତା ସଜାଇ ଅଗ୍ନି ଦେଲେ। ସେତେବେଳେ ହେଲା ବିବର୍ଣ୍ଣ ଶରୀର ହସି ହସି ପ୍ରଭୁ ନୀଳମଣି। ଇହ ଧାମ ତେଜି ଗଲେ ମହାଯୋଗୀ କେହି ତାହା ନ ପାରିଲେ ଜାଣି। ବନ୍ଧୁ ଜନ ରାଇ ପଣ୍ଡୁକୁଳ ସାଇଁ ଚିତାରେ ଶରୀର ଶୁଆଇଲେ। ଜୟ ଜଗନ୍ନାଥ ଉଚ୍ଚାରଣ କରି ଅନଳ ସଂଯୋଗ ତହିଁ କଲେ। ଚିନ୍ମୟ ପିଣ୍ଡ ସେ ଅବିନାଶୀ ଅଙ୍ଗ ତିଳେ ମାତ୍ର ଅଗ୍ନି ନ ଛୁଇଁଲା। ବ୍ୟର୍ଥ ଚେଷ୍ଟା କରି ଶେଷେ ଗଲେ ହାରି ସପ୍ତରାତ୍ର ତହୁଁ ବିତିଗଲା। ଶେଷରେ ସକଳେ ମହୋଦଧି ଜଳେ ବ୍ରହ୍ମ ଶରୀରକୁ ଭସାଇଲେ। ଶ୍ରୀଅଙ୍ଗ ମିଶିଲା କେବଳ ଭାସିଲା ନାଭି ବ୍ରହ୍ମ ମହୋଦଧି ଜଳେ। ପ୍ରଭୁ ବର ପାଇ ଦିବ୍ୟ ରୂପ ହୋଇ ଜରା ବୈକୁଣ୍ଠେ ଚଳିଗଲା। ତାର ସୁତ ବସୁ ପ୍ୟାଧରାଜ ହୋଇ ବିଶ୍ୱାବସୁ ନାମ ବୋଲାଇଲା। ଚଳିଲେ ପାଣ୍ଡବେ ହସ୍ତିନାନବର
પાર્થ ગલે પ્રભાસ તીર્થર શ્રીકૃષ્ણ କରାણી થિલે તહીં પુણી તાહાંકુ સંવાદ દેલે વીર શક્તિહીન હોઈ સુભદ્રા રસાઈ નારાયણી કળા ગલા જઉં જેઉં ગાંડી બોકુ હસ્તે ધરી થિલે મથારે બોहिले તાકુ તહું કૃષ્ણ અંત સુણી અષ્ટપાટ રાણી અનળે શરીર વિસર્જીલે આ પર નારીકુ હસ્તિનાપુરકુ કૃષ્ણ સખા સંગે ઘેની ગલે જગન્નાથ કથા મહાપુણ્ય ગાથા પૂર્વ ભાગ્ય થિલે સુણ ભાઈ અધમ પામર શ્રી કૃષ્ણ કિંકર તારક ગીત રે લેખું થાઈ। ଦ୍ୱାଦଶ ଅଧ୍ୟାୟ ନୀଳାଚଳରେ ଶବରର ପ୍ରତିମା ପୂଜା। ଶୁଣ ହେ ବୈଷ୍ଣବ ଜନ ଶ୍ରୀ ଜଗନ୍ନାଥଙ୍କ ପୁରାଣ। ଦ୍ୱାଦଶ ଅଧ୍ୟାୟ ନୀଳାଚଳରେ ଶବରର ପ୍ରତିମା ପୂଜା। ଶୁଣ ହେ ବୈଷ୍ଣବ ଜନ ଶ୍ରୀ ଜଗନ୍ନାଥଙ୍କ ପୁରାଣ। ଭକତି ଭାବେ ଯେ ଶୁଣଇ ଅନ୍ତେ ସେ ବୈକୁଣ୍ଠେ ଯାଇ। ଏ ଗ୍ରନ୍ଥ ଯେହୁ ପାଠ କରେ ସକଳ ପାପ ଯାଏ ଦୂରେ। ଯେ ଜନ ଗୃହରେ ରଖଇ ତା ଗୃହେ ଲକ୍ଷ୍ମୀ ବିଜେ ହୋଇ। ସ୍ୱହସ୍ତେ ଦାନ କଲେ ଗ୍ରନ୍ଥ ଗୋଦାନ ପୁଣ୍ୟ ମିଳେ ସତ। ପରମ ପାବନ ଏ ଗ୍ରନ୍ଥ ଶ୍ରୀ ବିଷ୍ଣୁ ମହିମା କତ। ଶ୍ରୀକ୍ଷେତ୍ର ଯାଇ ତୀର୍ଥ କରି ଶ୍ରୀ ବିଷ୍ଣୁ ଦର୍ଶନ କରି। ଶଙ୍ଖକୁ ପରିକ୍ରମା କଲେ ସେ ପୁଣ୍ୟ ମିଳେ ମହି ତଳେ। ଗୃହରେ ଗ୍ରନ୍ଥକୁ ନେଇ ଆନନ୍ଦ ମନେ ଯେ ପୂଜଇ। ଭକତ ମେଳେ ପାଠ କଲେ ସେହି ସମାନ ପୁଣ୍ୟ ମିଳେ। ପୁରୁଷୋତ୍ତମେ ଯେଉଁ ପୁଣ୍ୟ କେବଳ ଗ୍ରନ୍ଥ ପାଠେ ପୂର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କ ପୁରାଣ ସ୍ୱୟଂ ଶ୍ରୀ ଜଗନ୍ନାଥ ଜାଣ। ସକଳ ପାପ ନିଏ ହରି ସୁଜନେ ଶୁଣ ମୋଦ ଭରି। ଏ ଗ୍ରନ୍ଥ ପଢ଼ିଲେ ଶୁଣିଲେ ଅନ୍ତେ ବୈକୁଣ୍ଠ ଗତି ମିଳେ। ସତ୍ୟ ତ୍ରିବାର ସତ୍ୟ ଏଇ ୟା ବିନୁ ଅନ୍ୟ ଗତି ନାଇଁ। ନୈମିଷାରଣ୍ୟେ ମୁନି ଜନ ଆନନ୍ଦେ ଉଲ୍ଲସିତ ମନ। କର ଅଞ୍ଜଳି ଶିରେ ଦେଇ କହନ୍ତି କୃତ କୃତ୍ୟ ହୋଇ। ମୁନି ଉବାଚ ଭମୁନି ହେଲୁ ଉଲ୍ଲସିତ ସାକ୍ଷାତେ ଢାଳିଲ ଅମୃତ। ରୋମ ପୁଲକ ଆମ୍ଭ ଦେଇ କଣ୍ଠରୁ ବାକ୍ୟ ନ ସ୍ଫୁରଇ। ପାଣ୍ଡବେ କୃଷ୍ଣ ପିଣ୍ଡ ନେଇ ସମୁଦ୍ର ଜଳରେ ଭସାଇ। ନିଜ ଭବନେ ଗଲେ ଚଳି କି ଲୀଳା କଲେ ବନମାଳି। ଅକ୍ଷୟ ବିନାଶୀ ଦେଇ ସେ ପିଣ୍ଡ ଗଲା ପୁଣି କାଇଁ। ଯାରା ଶବର ମୋକ୍ଷ ହେଲା ତା ପୁତ୍ର ପୁଣି କିସ କଲା। ସକଳ ବିସ୍ତାରିଣ କୁହ ଶ୍ରୁତି ଯୁଗଳ ଯେ ଅଥୟ।
ମୁନିଗଣଙ୍କ ଭାବ ଦେଖି ଜୈମିନୀ ହେଲେ ମହାସୁଖୀ। ବ୍ୟାସ ଆସନେ ବିଜେ ହୋଇ କହନ୍ତି ଶ୍ରୋତା ମୁଖ ଚାହିଁ। ଜୈମିନୀ ଉବାଚ ଶୁଣ ହେ ମୁନି ପୁତ୍ର ଗଣ ଶ୍ରୀ ଜଗନ୍ନାଥଙ୍କ ପୁରାଣ। ଯହୁଁ ଶ୍ରୀକୃଷ୍ଣ ଆଜ୍ଞା ହେଲା ଜରା ଯେ ଦିବ୍ୟ ଧାମେ ଗଲା। ତାହାର ପୁତ୍ର ବସୁ ନାମ ଶବର କୁଳେ ଅନୁପମ। ଘର ତା ସୁରେଶ୍ୱର ବନ ସଙ୍ଗରେ ପତ୍ନୀ ପରିଜନ। ନେଇଣ ସୁଖରେ ବଞ୍ଚଇ ନୀତି ସେ ଫଳମୂଳ ଖାଇ। ଫଳମୂଳ କାଷ୍ଠ ପାଇ ଦିନେ ସେ ବନସ୍ଥକୁ ଯାଇ। ନୀଳ ପର୍ବତ ଆରୋଇଲା ତହିଁ ଯେ ବଟ ବୃକ୍ଷ ଥିଲା। ଶବର ପଥ ଶ୍ରାନ୍ତ ଥିଲା ବଟର ଛାଇରେ ବସିଲା। ଚାହିଁଣ ଦେଖିଲା କସେଇ ଚନ୍ଦନ ବୃକ୍ଷେ କଛଇ। କୁଣ୍ଡ ଗୋଟିଏ ବୃକ୍ଷ ତଳେ ପୂର୍ଣ୍ଣ ଯେ ହୋଇଅଛି ଜଳେ। ବୃକ୍ଷରେ କାକ ବସିଥିଲା ନିଦ ଲାଗନ୍ତେ ପଡ଼ିଗଲା। ଜଳରେ ପଡ଼ିଲା କ ଯାଇ ତକ୍ଷଣେ ଚତୁର୍ଭୁଜ ହୋଇ। ବୈକୁଣ୍ଠ ଧାମେ ଚଳିଗଲା ନୟନେ ଶବର ଦେଖିଲା। କଳ୍ପବଟର ତଳେ ଥାଇ ଶବର ମନେ ବିଚାରଇ। କାକ ଯେ ଚତୁର୍ଭୁଜ ହୋଇ ନିଶ୍ଚୟ ବିଷ୍ଣୁ ସ୍ଥାନ ଏଇ। ମୋହର ଭାଗ୍ୟ ଆଜି ପବିତ୍ର ହେଲା ନେତ୍ର ରାଜି। ଏମନ୍ତ ଭାବୁ ଭାବୁ ମନେ ନିଦ୍ରା ଘାରିଲା ତତ୍କ୍ଷଣେ। ସ୍ୱପନେ ତାକୁ ଦେଖା ଦେଇ କହିଲେ ସ୍ୱୟଂ ଭାବଗ୍ରାହୀ। ପ୍ରଭୁ ବାଚ ଶୁଣରେ କିରାତ କୁମର ପାଳିବୁ ଆଦେଶ ମୋର। ସାଗର କୂଳକୁ ଚଳିବୁ ବାଙ୍କି ମୁହାଣେ ପ୍ରବେଶିବୁ। ଆମ୍ଭର ମୂରତି ସେଠାରେ ଭାସୁଅଛଇ ସମୁଦ୍ରରେ। ତାହାକୁ ଘେନି ଆସ ଯାଇ ଶବର ଯାଅ ବେଗ ହୋଇ। ସେହି ପ୍ରତିମା ବଟ ତଳେ ଆଣି ପୂଜିବୁ ଅବହେଳେ। ଭୋଗ କରିବୁ କନ୍ଦମୂଳ ଆବର ଯାହା ବନ୍ୟ ଫଳ। ନୀଳ ସୁନ୍ଦର ନିତ୍ୟ ଭୂଇଁ ଏଥେ ମୁଁ ଗୁପ୍ତେ ବିହରଇ। ଗୋପତେ ଦେବତା ଆସନ୍ତି ମୋହର ଚରଣ ପୂଜନ୍ତି। କୋଟିଏ ଯୁଗ ଗଲା ବହି ଏ ସ୍ଥାନ ଛାଡ଼ି ନ ପାରଇ। ଶ୍ରୀରାଧା ସଙ୍ଗତରେ ନେଇ ଗୋପତ ଲୀଳା କରେ ମୁଇଁ। ଏବେ ତୁ ଶୀଘ୍ର ଚଳି ଯାଅ ପ୍ରତିମା ବଟ ମୂଳେ ଥୁଅ। ଜୈମିନୀ ଉବାଚ ପ୍ରଭୁଙ୍କ ଆଦେଶକୁ ପାଇ ଶବର ଚଳିଗଲା ତହିଁ। ବାଙ୍କି ମୁହାଣେ ପହଞ୍ଚିଲା ନିରେଖି ନେତ୍ରରେ ଦେଖିଲା। ବିଷ୍ଣୁ ପ୍ରତିମା ଭାସୁଅଛି ତହିଁରୁ ଜ୍ୟୋତି ବାହାରୁଛି। ଶଙ୍ଖ ଚକ୍ର ଓ ଗଦା ପଦ୍ମ ଚିହ୍ନ ରହିଛି ହୃଦ ପଦ୍ମ। ହସ୍ତ ପଦ ଓ ଚକ୍ଷୁ ନାହିଁ ଶ୍ରବଣ ମୁଖ ନଦିଚଇ। ମୂରତି କୋଳରେ ଧଇଲା
ଶବର ମନେ ବିଚାରିଲା, ଏହାର ଚକ୍ଷୁ ମୁଖ ନାହିଁ, କେମନ୍ତେ ଫଳ ଭକ୍ଷିବଇଁ। ଶବର ଯେମନ୍ତେ ଛୁଇଁଲା, ସକଳ ଅଙ୍ଗ ବାହାରିଲା। ଏକାଳେ ଶୂନ୍ୟରେ ଥାଇଣ, କହନ୍ତି ଦେବ ନାରାୟଣ। ଶ୍ରୀ ବିଷ୍ଣୁବାଚ, ଶୁଣରେ ବସୁ ମୋ ବଚନ, କହୁଛି ପୂଜାର ବିଧାନ। ମୋର ପ୍ରତିମା ଘେନି ଯାଅ, କଳ୍ପ ବଟ ମୂଳେ ଥୁଅ। ଶିଆଳି ପତ୍ର ତୁହି ନେବୁ, ତିନୋଟି ଦନା ସଜାଡ଼ିବୁ। ବନରୁ କନ୍ଧମୂଳ ନେଇ, ରୋହିଣୀ କୁଣ୍ଡେ ଦେବୁ ଧୋଇ। ତିନୋଟି ଦନାରେ ପୁରାଇ, ଆମ୍ଭ ଛାମୁରେ ଦେବୁ ଥୋଇ। ଚନ୍ଦନ କାଷ୍ଠକୁ ଆଣିବୁ, ମର୍କତ ଶିଳାରେ ଘୋରିବୁ। ଆମ୍ଭ ମଥାରେ ଲଗାଇବୁ, ପୁଷ୍ପ ତୁଳସୀ ଆଣି ଦେବୁ। ଆମ୍ଭ ଆଗରେ ଭୋଗ ଥୋଇ, କହିବୁ ଭୁଞ୍ଜ ହେ ମାଧୋଇ। ଭୋଗେ ତୁଳସୀ ପକାଇବୁ, ପୁଷ୍ପ ମୋ ମସ୍ତକରେ ଦେବୁ। ରୋହିଣୀ କୁଣ୍ଡ ଜଳ ନେଇ, ଆମ୍ଭଙ୍କୁ ଦେବୁ ତୁ ଗାଧୋଇ। ବୃକ୍ଷ ବକଳ ପିନ୍ଧାଇବୁ, ଶ୍ରଦ୍ଧାରେ ପୂଜନ କରିବୁ। ଏତିକି ବିଧିରେ ତୁ କଲେ, ସନ୍ତୁଷ୍ଟ ହେବୁ ଆମ୍ଭେ ଭଲେ। କିଛି ନ ଭାବି ମୋତେ ନିଅ, କଳ୍ପ ବଟ ମୂଳେ ଥୁଅ। ଛୁଇଁବା କଥା ଭାବୁ ତୁହି, ମୋହର ସେବକଟି ତୁହି। ଛୁଇଁବୁ ଯେବେ ଅଙ୍ଗ ମୋର, ପୁଲକ ହେବ ମୋ ଶରୀର। ଜୈମିନୀ ଉବାଚ, ଏମନ୍ତ ଆଜ୍ଞା ଯହୁଁ ହେଲା, ଶବର ଆନନ୍ଦେ ଚଳିଲା। ଯେପରି ପ୍ରଭୁ କହିଥିଲେ, ସେପରି ଆଚରିଲା ଭଲେ। ପ୍ରଭୁଙ୍କୁ ଆସନେ ବସାଇ, ଦନାକୁ ନିର୍ମାଣ କରାଇ। ଜଳରେ ସ୍ନାନ କରାଇଲା, ବକଳ ବସ୍ତ୍ର ପିନ୍ଧାଇଲା। ଚନ୍ଦନ ବୃକ୍ଷ କାଷ୍ଠ ଆଣି, ଶିରାରେ ଘୋରିଲା ସେ ପୁଣି। ମସ୍ତକେ ଚନ୍ଦନ ଲେପିଲା, ପୁଷ୍ପ ତୁଳସୀକୁ ଅର୍ପିଲା। ତୁଳସୀ ଦେଇ କନ୍ଧମୂଳ, ବୋଇଲା ଭୁଞ୍ଜ ନଳବାଳ। ପ୍ରଭୁ ଯେ ଆନନ୍ଦେ ଭୁଞ୍ଜିଲେ, ବସୁକୁ ଆଶୀର୍ବାଦ କଲେ। ବିଶ୍ୱାବସୁ ନାମ ବୋଲାଇ, ପ୍ରଭୁଙ୍କୁ ପୂଜା କରେ ସେହି। 10 ସହସ୍ର ବର୍ଷ ଭୋଗ, ହୋଇଲା ପୁଣି କଳି ଯୁଗ। ଯାହା ପଚାରିଥିଲୁ ତୁମ୍ଭେ, ସଂକ୍ଷେପୀ କହିଲୁଟି ଆମ୍ଭେ। ଏଣିକି ଇନ୍ଦ୍ରଦ୍ୟୁମ୍ନ କଥା, ଶୁଣିବ ମୁନି ସମରଥା। ଏତିକି କହି ଜଇମିନି, ଅସ୍ତୁ ବୋଲି ନ ହେଲେ ତୁନି। କହଇ ତାରକ ପାମର, ସଦା ମୁଁ ଶ୍ରୀକୃଷ୍ଣ କିଙ୍କର।